13টা ভাষারে আছে 30,000 তক ନମସ୍କାର ଜୟ ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଆଜି ମୁଁ ଆସିଯାଇଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାକୁ, ଯେଉଁଠିକି ବିଭିନ୍ନ ରାଜ୍ୟରୁ ବ୍ୟାପାରୀମାନେ ଆସିଛନ୍ତି ନିଜ ହାତ ବୁଣା ଲୁଗା ସେଲ୍ କରିବାକୁ। ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାରର ଲୁଗା ଦେଖାଇବି, ହାତ ବୁଣା ଲୁଗା। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଏଠି ମୁଁ ଏଣ୍ଟର କରୁଛି ଏବେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାକୁ, ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଇଟା ମିନି ଷ୍ଟାଡିୟମରେ ଲାଗିଛି। ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ, ଆଉ ଏଠି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଛି। ତ ସେହି ଉପଲକ୍ଷେ ଏଠି ମେଳା ଲାଗିଛି, ଆଉ ଏଠି ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ କ୍ଲଦେସ୍ ଆପଣ ଆରାମରେ ପୁରା ପାଇଯିବେ। ମୁଁ ଧୀରେ ଧୀରେ ଆପଣଙ୍କୁ ଏଣ୍ଟର କରାଉଛି। ସେଠି ସେଣ୍ଟରରେ ଆପଣ ଦେଖୁଥିବେ ଗୋଟେ ଥିମ୍ ଅଛି, ଯେଉଁଟାକି କାଳିଘାଟ ଟେମ୍ପଲର, କୋଲକାତାର କାଳିଘାଟ ଟେମ୍ପଲ ପରି ଦେଖାଯାଉଛି ମିଡ଼ିଲରେ। ସେହି ଭିତରେ ବି ଗୋଟେ ଷ୍ଟଲ୍ ଲାଗିଛି, ଆମେ ଯିବା ସେଇଠିକି। ଗୋଟେ ପଛରୁ ଟିକେ ଆପଣଙ୍କୁ ଦେଖାଇ ଦେଉଛି, ସୋ ଦେଟ୍ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେଖିବାରେ ସୁବିଧା ହେବ, ଆସିବାରେ ମଧ୍ୟ ସୁବିଧା ହେବ। ମିନି ଷ୍ଟାଡିୟମରେ ଲାଗିଛି, ପୁଣି ଥରେ ରିମାଇଣ୍ଡ କରିଦେଉଛି। ବହୁତ ବଢ଼ିଆ ଡିଟେଲ୍ କ୍ଲିନ୍ ଆପଣମାନେ ଦେଖି ପାରୁଥିବେ। ସବୁ ଜାଗାରେ କାର୍ପେଟ୍ ଅଛି, ମାନେ ଡଷ୍ଟ ଆପଣଙ୍କୁ ଖାଇବାକୁ ପଡ଼ିବନି, ଆରାମରେ ଆପଣ ବୁଲି ପାରିବେ। ଆଉ ବହୁତ ସ୍ପେସିୟସ୍ ହେଇଛି, ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ଦେଖନ୍ତୁ, ଆମେ ଫର୍ଷ୍ଟ ଷ୍ଟଲ୍କୁ ଏଣ୍ଟର କରିବା, ଆଉ ଏଠି ଲେଖା ହେଇଛି ଓଡ଼ିଶା, ଆପଣମାନଙ୍କୁ ଦେଖାଯାଇଥିବ ବୋଲି ମୁଁ ଆଶା କରୁଛି। ତ ଫର୍ଷ୍ଟ ଷ୍ଟଲ୍ରେ ଯେମିତିକି ମୁଁ କହିଲି ଓଡ଼ିଶା ଲେଖା ହେଇଛି, ଓଡ଼ିଶା ମାନେ ତ ସମ୍ବଲପୁରୀ ଶାଢ଼ୀ ପ୍ରସିଦ୍ଧ ଏଇଠି, ମେନ୍ଲି ସମ୍ବଲପୁରର ସମ୍ବଲପୁରୀ ଶାଢ଼ୀ। ତ ଦେଖନ୍ତୁ ଚାରିପଟେ ଏଇଟା ଶଲ୍ ଲଗାହେଇଛି, ତିନୋଟି ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଶଲ୍, ଆଉ ସମ୍ବଲପୁରୀ ଶଲ୍ ମଧ୍ୟ ମିଳୁଛି ଏଇଠି, ବହୁତ ସୁନ୍ଦର ହାତରେ ତିଆରି। ଆଉ ସମସ୍ତେ କୁହନ୍ତି ଯେ ମାନେ ସମ୍ବଲପୁରୀ ଜିନିଷ ଗୁଡ଼ାକ ଅଧିକ ଦାମ୍ ବୋଲିକି, ସେଇଟା କାହିଁକି ଦାମ୍ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ମିଡ଼ିଲ୍ ଟାଇମ୍ରେ କହିବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏଠି ବେଡ଼ସିଟ୍ ମଧ୍ୟ ମିଳୁଛି। ମୁଁ ଏଇ ଷ୍ଟଲ୍ର ଦାମ୍ ପଚାରିବିନି, କାହିଁକିନା ଅଡ଼୍ ହେଇଯିବ, ମୁଁ ଯେଉଁଠି କିଣିବି ସେଠି ଦାମ୍ ପଚାରିବି। ଏଇଟା ଦେଖନ୍ତୁ ଶାଢ଼ୀ ଲଗାହେଇଛି, କେତେ ସୁନ୍ଦର ସୁନ୍ଦର ଶାଢ଼ୀ, ଏଇଟା ବାନ୍ଧ ଶାଢ଼ୀ କୁହାଯାଏ। ଆଉ ଏଠି ଗୋଟେ ବେଡ଼ସିଟ୍ ଲାଗୁଛି, ମୁଁ ଏଇଟା ମୋ ମତରେ ତ ଏଇଟା 2,000 ଟଙ୍କା ଭିତରେ ହେଇଥିବ, 1,500-2,000 ଟଙ୍କା ଭିତରେ ବେଡ଼ସିଟ୍ ହେଇଥିବ, ବହୁତ ସୁନ୍ଦର ବେଡ଼ସିଟ୍ ଥିଲା। ଆଉ ଦେଖନ୍ତୁ ଏଠି ସର୍ଟ ପିସ୍, ଲୁଙ୍ଗି, ଟାୱେଲ, ରୁମାଲ, ବେଡ଼ସିଟ୍ ସବୁ ତକ ମିଳୁଛି। ଆଉ ଏଇଠି ତ ଡିସ୍କାଉଣ୍ଟ ବି ଚାଲିଛି, ଯେମିତିକି ସେଇଟା ଷ୍ଟଲ୍ ଲାଗିଛି ଧନୁଯାତ୍ରା ପାଇଁ, ଏଠି ଡିସ୍କାଉଣ୍ଟ ବି ଚାଲିଛି ବୋଲି ଲେଖା ହେଇଛି, 10% 20% କେଉଁ କେଉଁଥିରେ ଆଗକୁ ଆମେ ପଚାରିବା। ଆଉ ମୁଁ ଯେମିତି କହିଲି ବାନ୍ଧ ଶାଢ଼ୀ, ଯେଉଁଥିରେ କି ମାନେ ଏକଦମ ପ୍ଲେନ୍ ଲାଗୁଥିବ କପଡ଼ା ଛୁଇଁଲେ, ଯଦି ଥ୍ରେଡ଼୍ ୱାର୍କ ହେଇଛି, ଯେମିତିକି ଏଠି ଦେଖନ୍ତୁ ଡ୍ରେସ୍ ପିସ୍ ଗୁଡ଼ାକ ଅଛି, ଏଇଟା ଥ୍ରେଡ଼୍ ୱାର୍କ ମାନେ ଆପଣଙ୍କ ସୂତା ହାତକୁ ଆସୁଥିବ, ସେଇଟା ହେଉଛି ବଙ୍କେଇ। ବଙ୍କେଇଟା ଟିକିଏ କମ୍ ରେଟ୍ ଥାଏ, ଯେମିତିକି ଶାଢ଼ୀଟା 2,000 ଷ୍ଟାର୍ଟିଂ ହୁଏ। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ଯେଉଁ ଦେଖାଉଛି, ଏଇଟା ମଧ୍ୟ ଶାଢ଼ୀ, ଏଇଟା ମଧ୍ୟ 3,000 ଷ୍ଟାର୍ଟିଂ ହେବ, ଯେଉଁଟା ବାନ୍ଧ ଶାଢ଼ୀ ସେଇଟା 3,000 ଷ୍ଟାର୍ଟିଂ ହୁଏ, କାହିଁକିନା ବାନ୍ଧରେ ଅଧିକ ସମୟ, ଅଧିକ ମେହନତ ଲାଗିଥାଏ, ଆଉ ବଙ୍କେରେ ଟିକେ କମ୍ ସମୟ ଲାଗିଥାଏ, ତଥାପି 1,800-2,000 ବାନ୍ଧଟା ଷ୍ଟାର୍ଟ ହୁଏ। ଏଇଟା ମଧ୍ୟ ଦେଖନ୍ତୁ ବାନ୍ଧ ଶାଢ଼ୀଟା। ଏବେ ଆମେ ଯିବା ନେକ୍ସଟ ଷ୍ଟଲ୍କୁ, ଚାଲନ୍ତୁ ବାହାରିକି ଦେଖିବା। ଆଉ ଦେଖିପାରୁଥିବେ ଗ୍ରାଉଣ୍ଡଟା କେତେ ନିଟ୍ ଆଣ୍ଡ କ୍ଲିନ୍, ଆଉ ପୁରା ଡଷ୍ଟ ପ୍ରୁଫ୍ ହେଇଛି, ମାନେ ଆପଣଙ୍କୁ ଜମାରୁ ବି ଧୂଳି ଖାଇବାକୁ ପଡ଼ିବନି, ପୁରା ଆରାମରେ ବୁଲିପାରିବେ। ଆଉ ସେଇଠି ମିଡ଼ିଲ୍ରେ ଗୋଟେ ଫୁଡ଼୍ ଷ୍ଟଲ୍ ମଧ୍ୟ ଲାଗିଛି, ଯଦି ଆପଣ ବୁଲି ବୁଲି ଥକିଯିବେ, ଯାଇକି ଫୁଡ଼୍ ଷ୍ଟଲ୍ରେ ମଧ୍ୟ ଆରାମରେ ଖାଇପାରିବେ। ଏଇଠିକି ଦେଖିବା, ଏଇଟା ହେଉଛି ମଧ୍ୟପ୍ରଦେଶ ହ୍ୟାଣ୍ଡଲୁମ୍, ଦେଖିବା ବାହାରୁ ଟିକେ ଦେଖିନେବା କ'ଣ କ'ଣ ସବୁ। ଦେଖନ୍ତୁ ଲେଖା ହେଇଛି ଯେ ଚନ୍ଦେରୀ, ମାହେଶ୍ୱରୀ, ଟର୍ସର ସିଲ୍କ, କଟନ୍ ଶାଢ଼ୀ, ସଲୱାର ସୁଟ୍, ଆଉ ଗୋଟେ କ'ଣ ବେଡ୍ କଭର୍ ଏଟସେଟ୍ରା ବୋଲି ଲେଖା ହେଇଛି। ତ ଦେଖିବା ଯେ କ'ଣ କ'ଣ ତାଙ୍କର ମଧ୍ୟପ୍ରଦେଶର ହ୍ୟାଣ୍ଡଲୁମ୍ କ'ଣ ଅଛି। ଏଇଟା ପ୍ରଥମ ଆମେ ଷ୍ଟଲ୍ ଓଡ଼ିଶା ବାହାର ଗୋଟେ ରାଜ୍ୟ ବାହାର ରାଜ୍ୟର ଷ୍ଟଲ୍ଟା ଲାଗିଛି, ଆଉ ଆପଣମାନେ ଜାଣିଥିବେ ମହେଶ୍ୱରୀ ଶାଢ଼ୀଟା, ଟର୍ସର ସିଲ୍କ ଶାଢ଼ୀଟା ସମସ୍ତଙ୍କୁ ପସନ୍ଦ। ଏଇଟା ମୁଁ ଆସିଯାଇଛି ଏବେ ହରିୟାଣା ଷ୍ଟଲ୍କୁ, ଆଉ ହରିୟାଣା ଷ୍ଟଲ୍ରେ ଦେଖନ୍ତୁ କ'ଣ ସବୁ ଲାଗିଛି, ୟାର ଭିତରକୁ ବି ଯିବା, ଏଇଟା ବହୁତ ଲମ୍ବା ହେଇକି ଏ ଷ୍ଟଲ୍ଟା ଅଛି। ତ ମୁଁ ଆର ପଟରୁ ଆପଣଙ୍କୁ ନେଇକି ଯିବି, ଆଉ ଦେଖିବା କ'ଣ କ'ଣ ସବୁ ମିଳୁଛି। ପ୍ରଥମେ ଏଇଠି ଗୋଟେ ଶାଢ଼ୀ ଦେଖିନେବା, ଦେଖନ୍ତୁ ସମସ୍ତଙ୍କର ଭିନ୍ନ ଭିନ୍ନ ରାଜ୍ୟର ତ ପିନ୍ଧିବା ଭେରାଇଟିଜ୍ ଗୁଡ଼ାକ ଅଲଗା ଅଲଗା, ନିଜ ନିଜ ରାଜ୍ୟର ହସ୍ତତନ୍ତ ଲୁଗା ଗୁଡ଼ାକ ସେମାନେ ଆସିକି ସେଲ୍ କରିଛନ୍ତି। ଏଇଠି ବେଡ଼ସିଟ୍, ଚାଦର, ମ୍ୟାଟ୍ ବହୁତ ସୁନ୍ଦର ମିଳିଯାଏ। ମୁଁ କ'ଣ କ'ଣ ସପିଂ କଲି ଗୋଟେ ସପିଂ ବ୍ଲଗ୍ରେ ଦେଖାଇବି। ଏଇ ଶାଢ଼ୀଟା ଦେଖିବା, କଟନ୍ ଶାଢ଼ୀଟା ଏଇଟା, ଏଇ ସେମ୍ ଷ୍ଟଲ୍ର ମୁଁ ଗୋଟେ ନେକ୍ସଟ ସାଇଟ୍କୁ ଆସିଯାଇଛି, ଆଉ ଏଠି ମୁଁ ପଚାରୁଛି ଯେ ଶାଢ଼ୀ ସବୁ କେତେ ପ୍ରାଇସ୍। ସୁନ୍ଦର ସୁନ୍ଦର ଶାଢ଼ୀ ହେଇଛି ଏଇଟା, ଡେଲି ୟୁଜ୍ ପାଇଁ ମୋତେ ବଢ଼ିଆ ଲାଗୁଛି। ମୁଁ ପଚାରୁଛି ତ ସେ କହୁଛନ୍ତି ଏଇଟା କୋଟା ସିଲ୍କ ଶାଢ଼ୀ, ଆଉ ଏଇଟା ହ୍ୟାଣ୍ଡଲୁମ୍ ଶାଢ଼ୀ, ତ
ୟାର ପ୍ରାଇସ୍ ଟିକେ ଅଧିକ। ଏଇ ଯେଉଁ ଗ୍ରୀନ୍ କଲର୍ ଆପଣମାନେ ଦେଖୁଛନ୍ତି, ଏଇଟା ଭାଇନା କହୁଛନ୍ତି ଯେ ଏଇଟା 2200 ଭିତରେ ପଡ଼ିବ ଡିସ୍କାଉଣ୍ଟ ହେଇକି। ତାପରେ ମୁଁ ଆଉ ଟିକେ କମ୍ ପ୍ରାଇସ୍ର ମାଗିବାରୁ ସେଇ ଏଇ ସେମ୍ଟା ଦେଖାଉଛନ୍ତି, ସେମ୍ କଲର୍ର। ଆଉ ୟାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 1500, ଡିସ୍କାଉଣ୍ଟ ହେଇକି ହିଁ ସେ 1500 କହୁଛନ୍ତି। ୟାର ବହୁତ ଗୁଡ଼ାଏ କଲର୍ସ ମଧ୍ୟ ଆଭେଲେବଲ୍ ଅଛି, ଛୁଇଁବାକୁ ବହୁତ ସଫ୍ଟ। ସେ ବାରମ୍ବାର କହୁଛନ୍ତି ଏଇଟା ହ୍ୟାଣ୍ଡ ୱୁମେନ୍, ସେଥିପାଇଁ ଦାମ୍ ଏତିକି। ଆଉ ବଢ଼ିଆ ଲାଗୁଛି, ଆପଣ ୟାକୁ ଡେଲିଭର୍ ମଧ୍ୟ କରିପାରିବେ, ପୂଜାପର୍ବାଣୀରେ ମଧ୍ୟ ପିନ୍ଧିପାରିବେ। ମୋତେ ତ ବଢ଼ିଆ ଲାଗୁଛି, ଯେହେତୁ ଆଜି ମୁଁ ଏକା ଆସିଛି ବ୍ଲଗ୍ କରିବା ପାଇଁ ଏଠିକି, ତ ମୁଁ ଟିକିଏ ଶାଢ଼ୀ ମାମଲାରେ ମେଟେରିଆଲ୍ ଚୁଜ୍ କରିବା ମାମଲାରେ ଟିକିଏ ଗଡ଼ବଡ଼ କରିବି, ତେଣୁକରି ଯେବେ ମୁଁ ନେକ୍ସଟ ଟାଇମ୍ ଆସିବି ମୋ ଶାଶୁଙ୍କ ସହିତ ମୁଁ ଶାଢ଼ୀ ସବୁ କିଣିକି ନେବି। ଆଜି ମୁଁ ଶାଢ଼ୀ ନେଇକି ଯିବିନି, ଆଉ ଯେଉଁଦିନ କିଣିବି କ'ଣ କ'ଣ ସବୁ ପର୍ଚେଜ୍ କରିଛି ମୁଁ ଧନୁଯାତ୍ରାରେ, ସେଇଟା ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆଣିବି। ଆଉ ଗୋଟେ କଥା ମୁଁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ମୋର ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଏଇ ବ୍ଲଗ୍ ଦେଖୁଛନ୍ତି, ତାହେଲେ ମୁଁ କହିଦେବାକୁ ଚାହୁଁଛି ଯେ ମୁଁ ଏଇ ସେମ୍ ବ୍ଲଗ୍ ଆମର ସମ୍ବଲପୁରୀ ଚ୍ୟାନେଲ୍ରେ ମଧ୍ୟ କରିଛି, ଆପଣମାନେ ଯାଇକି ଦେଖିନିଅନ୍ତୁ। ଦେଖନ୍ତୁ, ୟେଲୋ କଲର୍ର ଗୋଟେ ଡିଜାଇନ୍ର ଶାଢ଼ୀ ଦେଖାଇଲେ, ଏଇଟା ମଧ୍ୟ କୋଟା ସିଲ୍କ। ଆଉ କୋଟା ସିଲ୍କ ବହୁତ ଲାଇଟ୍ ୱେଟ୍, ଆଉ ପିନ୍ଧିବାକୁ ବହୁତ ସୁନ୍ଦର ଲାଗେ, ଆପଣମାନେ ଜାଣିଥିବେ। ଯଦିଓ ମୋ ପାଖରେ କୋଟା ସିଲ୍କ ଶାଢ଼ୀ ନାହିଁ, କିନ୍ତୁ ବହୁତ ଇଚ୍ଛା ହେଉଛି ଏଇଟା ଦେଖିଲା ପରଠୁ ନେବା ପାଇଁ, କିନ୍ତୁ ମୁଁ ଆଜି ଶାଢ଼ୀ ନେଇକି ଯିବିନି, ଶାଶୁଙ୍କ ସହିତ ଆସିକି ନେଇକି ଯିବି, ସୋ ଦେଟ୍ ସେ ଗୋଟେ ଭଲ କଲର୍ ଆଉ ଭଲ ମଟେରିଆଲ୍ ମୋ ପାଇଁ ଚୁଜ୍ କରିଦେବେ। ଦେଖନ୍ତୁ, ଯେଉଁ ଫ୍ୟାନ୍ସି ଶାଢ଼ୀଗୁଡ଼ାକ ଆପଣ ଦେଖୁଛନ୍ତି, ସେଇଟା କଟନ୍ ସିଲ୍କ ଉପରେ ଫ୍ୟାନ୍ସି ହେଇଛି, ଆଉ ସେଇଟା ମଧ୍ୟ ସେ କହୁଛନ୍ତି 3000 ଷ୍ଟାର୍ଟିଂ ବୋଲିକି। ଆଉ ସବୁତକ ନିଜର ହ୍ୟାଣ୍ଡ ୱୁମେନ୍ ହ୍ୟାଣ୍ଡଲୁମ୍ ଶାଢ଼ୀ ଗୁଡ଼ାକ, ତେଣୁକରି ଏଇଟା ଅଧିକ ଦାମ୍ ଅଛି। ଦେଖନ୍ତୁ, ମୁଁ ଟିକିଏ ମଟେରିଆଲ୍ ଆପଣଙ୍କ ପାଖରେ ଦେଖାଉଛି, କେତେ ସୁନ୍ଦର ଶାଇନି ଲାଗୁଛି, ବହୁତ ଲାଇଟ୍ ୱେଟ୍, ଏଇଟା ପିନ୍ଧିଲେ ବହୁତ ହି କ୍ଲାସି ଲାଗିବ, ବହୁତ ଗୁଡ଼ାଏ କଲର୍ସ ୟାର ଆଭେଲେବଲ୍ ଅଛି। ତ ଏବେ ବସିଛି କର୍ଣ୍ଣାଟକର ଗୋଟେ ଷ୍ଟଲ୍କୁ, କର୍ଣ୍ଣାଟକା ସିଲ୍କ ଶାଢ଼ୀ ତ ଆପଣମାନେ ଜାଣିଛନ୍ତି, ମୋତେ କିଛି କହିବାକୁ ମଧ୍ୟ ପଡ଼ିବନି। ଜସେ ଗୋଟେ ଯେମିତି ଗୋଟେ ବାହାରେ ଗୋଟେ ଲୁକ୍ ଦେଖାଇଦେଉଛି, ଭିତରକୁ ମୁଁ ଯିବିନି। ଆଉ ଦେଖିନିଅନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଟଙ୍ଗା ହେଇଛି, ଆଉ ମଟେରିଆଲ୍ ପୁରା ଅଲଗା। ଆପଣ ଲୋକାଲ୍ ମାର୍କେଟ୍ରେ ଯଦି ମିଳୁଛି କର୍ଣ୍ଣାଟକ ନାଁରେ, ଆପଣ ଥରେ ଆସିକି ଦେଖିକି ଯାଆନ୍ତୁ ଯେ ଏଠି କେମିତି ମଟେରିଆଲ୍ ଅଛି, ଆଉ ସେଠି ଆପଣ ଯେଉଁଠି ଲୋକାଲ୍ ମାର୍କେଟ୍ରେ କିଣୁଛନ୍ତି କେମିତି କ'ଣ ଲାଗୁଛି। ସେଇଟା ମୁଁ ନିଜେ ସେଇଟା ପଚାରୁଛି ଦାମ୍ ସେ ଭାଇନାଙ୍କୁ, ମୋ ପଛରେ ଜଣେ ଭାଇନା ଠିଆ ହେଇଥିଲେ। ଏଇ ଶାଢ଼ୀଟା ମଧ୍ୟ ଦେଖିବା, ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ପ୍ରିଣ୍ଟ, ଆଉ ବହୁତ ସୁନ୍ଦର କଲର୍ ହେଇଛି ନା। ମୋ ପାଖରେ ସିଲ୍କ ଶାଢ଼ୀର ଗୁଡ଼ାଏ କଲେକ୍ସନ୍ ହେଇଗଲାଣି, ତ ତେଣୁକରି ମୁଁ ସିଲ୍କ ଶାଢ଼ୀ ନେବିନି। ଏଇଟା ପଶ୍ଚିମବଙ୍ଗ ମାନେ ବେଙ୍ଗଲ ଟେଣ୍ଟ ଶାଢ଼ୀ ଏଇଠି ଅଛି, ଯେଉଁଠିକି ମୁଁ ଯାଉନି, ଆଉ ଦିନେ ଆସିଲେ ଆପଣଙ୍କୁ ନେଇକି ଯିବି। ବେଙ୍ଗଲ ଟେଣ୍ଟ ଶାଢ଼ୀ ମେନ୍ଲି ଏଇଠି ସବୁ ଜାଗାରେ ମିଳିଯାଏ, ଯେହେତୁ ଆଜି ଏଇଟା ସେକେଣ୍ଡ ନା ଥାର୍ଡ଼ ଦିନ, ସେଥିପାଇଁ କିଛି କିଛି ଷ୍ଟଲ୍ ମଧ୍ୟ ଖାଲି ଅଛି। ଏବେ ଯିବା ଆମେ କର୍ଣ୍ଣାଟକର ଆଉ ଗୋଟେ ଷ୍ଟଲ୍କୁ, ଦେଖନ୍ତୁ ଏଇଠି ମଧ୍ୟ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଲାଗିଛି, ଦେଖିଲା ମାତ୍ରେ ହିଁ ପୁରା ଲୋଭ ଲାଗୁଛି ଯେ ମୁଁ ନେଇଯିବି ବୋଲିକି। ଦେଖନ୍ତୁ ମଟେରିଆଲ୍ଟା ମୁଁ ଟିକିଏ ପାଖରୁ ଦେଖାଇ ନେଉଛି, ମୁଁ ବାରମ୍ବାର ସବୁ ଷ୍ଟଲ୍କୁ ଯାଇକି ଯଦି ଦାମ୍ ପଚାରିବି ସବୁ ମୋତେ ଇରିଟେଡ୍ ହେଇଯିବେ, କାହିଁକି ନା ମୁଁ କିଣୁନି, ଓନ୍ଲି ବ୍ଲଗିଂ ପାଇଁ ଆସିଛି। ବହୁତ ପରିଶ୍ରମ ଲାଗୁଛି ବ୍ଲଗିଂ କରିବା ପାଇଁ, ଯଦି ଆପଣଙ୍କୁ ଜଣାପଡ଼ୁଛି ଯେ ମୁଁ ଏତେ ପରିଶ୍ରମ କରୁଛି ବୋଲିକି, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବିନି। ମୋତେ ଏଇ କଲର୍ଟା ବେଶୀ ସୁନ୍ଦର ଲାଗିଲା, ଆଉ ଏମିତି ସେମ୍ କଲର୍ ମୋ ପାଖରେ ଅଛି, କେଉଁଦିନ ମୋର ଶାଢ଼ୀ ହଲ୍ ଭିଡ଼ିଓରେ ନିଶ୍ଚୟ ଦେଖାଇବି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି, ମୁଁ ସେଠି ଭାଇନାଙ୍କୁ ପଚାରୁଥିଲି, ତ ସେ କହୁଥିଲେ ଯେ 2500-3000 ତାଙ୍କର ଷ୍ଟାର୍ଟିଂ ପ୍ରାଇସ୍ ଗୁଡ଼ାକ। ଶାଢ଼ୀ ବ୍ଲାଉଜ୍ ପିସ୍ ଅଛି, ଆପଣ ଡ୍ରେସ୍ ମଟେରିଆଲ୍ ବି ଏଠି କିଣିପାରିବେ। ଦେଖନ୍ତୁ ଗୋଟେ ଲୁକ୍ ମୁଁ ଦେଖାଇ ଦେଉଛି, ଆଉ ସେଠି ଦେଖନ୍ତୁ ଯେଉଁ ଶାଢ଼ୀ କଲେକ୍ସନ୍ ଅଛି, ଆଉ ଏଇପଟରେ କଟନ୍ର ଶାଢ଼ୀ ମଧ୍ୟ ଅଛି, କଟନ୍ ସିଲ୍କ, ସେଇଟା ବି ବଢ଼ିଆ ଡେଲି ୱେର୍ ପାଇଁ ସେ କହୁଥିଲେ, ଆଉ ବହୁତ ସୁନ୍ଦର ଲାଗୁଥିଲା। ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଣ୍ଡ୍ରେ, ଦେଖନ୍ତୁ ସେ କଣରେ ଯେଉଁଟା ରଖାହେଇଛି। ଏବେ ଯିବା ପୁଣି ଗୋଟେ ଓଡ଼ିଶାର ଷ୍ଟଲ୍କୁ, ଏଇଠି ଦେଖିବା କ'ଣ କ'ଣ ସବୁ ମିଳୁଛି। ଡ୍ରେସ୍ ପିସ୍ ମିଳୁଛି, ଶାଢ଼ୀ ମିଳୁଛି, ବେଡ଼ସିଟ୍ ମିଳୁଛି, ଦେଖନ୍ତୁ ଡ୍ରେସ୍ ପିସ୍ ଗୁଡ଼ାକ ଟଙ୍ଗା ହେଇଛି। ଏଠି ମୁଁ ଜମା ରେଟ୍ ପଚାରିବିନି, ହଁ ମୁଁ ବହୁତ ଗୁଡ଼ାଏ ଷ୍ଟଲ୍ ବୁଲିଲିଣି, ଆଉ ମୋତେ ପଚାରିବାକୁ ବେଶୀ ଇଚ୍ଛା ହେଉନି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ବଙ୍କେଇ ଶାଢ଼ୀଟା, ବଙ୍କେଇ ଶାଢ଼ୀ ଯେମିତିକି ମୁଁ କହିଥିଲି, ଯେଉଁଟାକି ଥ୍ରେଡ୍ ୱାର୍କ ଟିକିଏ କମ୍ ଦାମ୍ ଥାଏ, ଆପଣ 2000-2200-1800 ପାଇଯିବେ। ଏଇଟା ମଧ୍ୟ ଆପଣଙ୍କୁ ବହୁତ କମ୍ ଦାମ୍ରେ ମିଳିଯିବ, ଏଇ ଶାଢ଼ୀଟା ବହୁତ ପିନ୍ଧନ୍ତି ଆଇମା ମାନେ, ଏଇ ପ୍ରିଣ୍ଟଟା ଆପଣମାନେ ଦେଖିଥିବେ ନିଶ୍ଚୟ।
ମୋର ତ ବହୁତ ନୋନ୍ରେ ବହୁତ ଜଣ ପିନ୍ଧନ୍ତି, ଏଇଟା ବି କମ୍ ଦାମ୍ରେ ମିଳିଯାଏ। ଦେଖନ୍ତୁ ଏଠି ଲୁଙ୍ଗି ଅଛି, ଡ୍ରେସ୍ ପିସ୍ କେତେ ସୁନ୍ଦର ସୁନ୍ଦର ଅଛି, ସର୍ଟ ପିସ୍ ଅଛି ମେଲ୍ମାନଙ୍କ ପାଇଁ କୁର୍ତ୍ତା କରିବା ପାଇଁ। ଏଇଠି ମୁଁ ଆଉ ଗୋଟେ ଓଡ଼ିଶାର ଷ୍ଟଲ୍କୁ ଆସିଯାଇଛି, ଆଉ ଦେଖନ୍ତୁ ଏଇଠି ମୁଁ ରୁମାଲ୍ କିଣୁଛି, ବ୍ଲାଉଜ୍ ପିସ୍ ମଧ୍ୟ କିଣିବି, ଯେଉଁଟାକି ମୁଁ ଦେଖେଇବିନି ମୁଁ କ'ଣ କ'ଣ କିଣିଛି, ଯେମିତିକି କହିଲି ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏହି ସେମ୍ ବ୍ଲଗ୍ ଯଦି ଆପଣ ସମ୍ବଲପୁରୀରେ ଦେଖିବାକୁ ଚାହୁଁଛନ୍ତି, ମୋ ସମ୍ବଲପୁରୀ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ମୋର କମ୍ୟୁନିଟି ପୋଷ୍ଟରେ ଦେଇଦେବି। ବହୁତ ସୁନ୍ଦର ସୁନ୍ଦର ରୁମାଲ ହେଇଛି, ସମ୍ବଲପୁରୀ ରୁମାଲ ବହୁତ ସଫ୍ଟ ଆଉ ବହୁତ ଲଙ୍ଗ ଲାଷ୍ଟିଂ, ବହୁତ ସୁନ୍ଦର ବି ଦେଖାଯାଏ ୟୁଜ୍ କରିବା ପାଇଁ। ଆଉ ଏଇଟା ମୁଁ ହବିଙ୍କ ପାଇଁ ରୁମାଲ ନେଇକି ଯାଉଛି। ଆଜି ଏଇ ବ୍ଲଗ୍ରେ ହବିଙ୍କୁ ମୁଁ ଜମାରୁ ଆଣିବିନି, କାହିଁକିନା ଆମେ ସୁଟିଂରେ ବହୁତ ବ୍ୟସ୍ତ ଅଛୁ, ଟିକିଏ ଖାଲି ଖାଲି ଥିଲା, କିନ୍ତୁ ଏବେ ଭିଡ଼ ବଢ଼ି ବଢ଼ି ଚାଲିଛି ଆଉ ଜାଣିଛନ୍ତି ପବ୍ଲିକ୍ ପ୍ଲେସ୍ରେ ସୁଟ୍ କରିବାକୁ କେତେ ମୁସ୍କିଲ ହୁଏ। ଚାଲନ୍ତୁ ଏବେ ମେନ୍ ଯେଉଁ ଆଟ୍ରାକ୍ସନ୍ ପଏଣ୍ଟ ହେଇଛି, ଯେଉଁ କାଲିଘାଟ ଟେମ୍ପଲ୍ର ଥିମ୍ଟା ଅଛି ଆପଣମାନେ ଦେଖିପାରୁଥିବେ କୋଲକାତାର, ସେଇଠିକି ଏଣ୍ଟର କରିକି ଦେଖିବା। ଏଇଠି ପଚାରିବା ଯେ କେତେ ରେଟ୍ ପର୍ଯ୍ୟନ୍ତ ଶାଢ଼ୀ ଆଭେଲେବଲ୍ ଅଛି, କେମିତି କ'ଣ ବୁଣୁଛନ୍ତି ବୁଣାକାରମାନେ, ଆପଣଙ୍କୁ ବହୁତ ଗୁଡ଼ାଏ ସାମ୍ପଲ୍ ମିଳିଯିବ ଏଇଠି ଦେଖିବା ପାଇଁ। ତ ମିସ୍ କରନ୍ତୁନି, ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଯେମିତିକି ମୁଁ ବାରମ୍ବାର ମନେ ପକାଇ ଦେଉଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ। ଦେଖନ୍ତୁ ରାଇଟ୍ ସାଇଡ଼୍ରୁ ଷ୍ଟାର୍ଟ କରିବା, କେତେ ସୁନ୍ଦର ସୁନ୍ଦର ଶାଢ଼ୀ କରାହେଇଛି। ଆଉ ଦେଖନ୍ତୁ ଏଠି କିଛି ଲେଖା ହେଇଛି ଫସ୍ଟ ଶାଢ଼ୀରେ, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କଥା କହି ରଖୁଛି, ଏଇ ଯାହା ବି ଶାଢ଼ୀ ସବୁ ଟଙ୍ଗା ହେଇଛି ଏଇଠି ସବୁତକ ବାନ୍ଧ ଶାଢ଼ୀ, ଆଉ ବାନ୍ଧ ଶାଢ଼ୀର ରେଟ୍ ବହୁତ ଅଧିକ ଥାଏ। ଯଦି ଆପଣ ସମ୍ବଲପୁରୀ ପାଟ ଶାଢ଼ୀ ନେବେ ତାହେଲେ 12,000 ଷ୍ଟାର୍ଟିଂ, ବଙ୍କେଇ ପାଟ ଯଦି ନେବେ 7,000-6,000 ଷ୍ଟାର୍ଟିଂ ଥାଏ, ଆଉ ପାଟ ମାନେ ସିଲ୍କ ଯେଉଁଥିରେ ଥାଏ। ଆଉ ଯଦି ଆପଣ ସମ୍ବଲପୁରୀ ପାଟ ନେବେ ବଙ୍କେଇର ନେଇକି ତାହେଲେ ସେଇଟା ମଧ୍ୟ ଆପଣଙ୍କୁ 12,000 ହିଁ ଷ୍ଟାର୍ଟିଂ ଥାଏ। ବହୁତ ବଢ଼ିଆ କାମ ହେଇଥାଏ, ଆଉ ଯେମିତିକି ହସ୍ତତନ୍ତ୍ର ବୋଲିକି ସେଇଟା ଅଧିକ ପ୍ରାଇସ୍ ଥାଏ। ଦେଖନ୍ତୁ ଏଇଟା ହାତୀ ବେଶ, ସୁନା ବେଶ, ଜଗନ୍ନାଥଙ୍କର ବେଶ ଉପରେ ଗୋଟେ ଶାଢ଼ୀ ଏଇଟା ହେଇଛି। ଆଉ ଆଗକୁ ଆଗକୁ ଯିବା, କେମିତି କ'ଣ ଶାଢ଼ୀ ସବୁ ଲାଗିଛି ଦେଖି ଚାଲନ୍ତୁ। ଏସବୁ ପାଟ ଶାଢ଼ୀ ଗୁଡ଼ାକ ଲାଗିଛି ଯେବେ ଏ ଯେଉଁ ରାଇଟ୍ ସାଇଡ଼୍ରୁ ଏବେ ଷ୍ଟାର୍ଟ ହେଲା, ଏଇ ଶାଢ଼ୀରେ ଦେଖିବା କେତେ ପ୍ରାଇସ୍ ଲାଷ୍ଟ ଶାଢ଼ୀଟା। ବହୁତ ସୁନ୍ଦର ହାତବୁଣା କାମ ହେଇଛି, ଆଉ ଦେଖନ୍ତୁ କେତେ ଲେଖା ହେଇଛି। ସେକେଣ୍ଡ ଶାଢ଼ୀକୁ ଆପଣଙ୍କୁ ଟିକିଏ ଧ୍ୟାନ ଦେଇକି ଦେଖନ୍ତୁ କେତେ କ'ଣ ଲେଖା ହେଇଛି, ଲେଖିବା ପାଇଁ କେତେ ସମୟ ଲାଗିଥିବ ଆପଣ ମାନେ ତ ଠିକ୍ ଜାଣିପାରୁଥିବେ। ଆଉ କେମିତି ବୁଣୁଛନ୍ତି ବୁଣାକାରମାନେ ମଧ୍ୟ ସେଇଟା ମଧ୍ୟ ଏଇଟା ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି। ଦେଖିବା ୟାର ପ୍ରାଇସ୍ କେତେ, ଏଠି ଲେଖା ହେଇଛି 97,700 ଟଙ୍କା, ମାନେ ଆପଣ ବୁଝି ନିଅନ୍ତୁ କ୍ଷେତ୍ର ବୋଲି ଲେଖା ହେଇଛି। ଶାଢ଼ୀର ଡିଜାଇନ୍ଟା ହେଇଥିବ ବୋଧେ, ଦେଖନ୍ତୁ କେମିତି କ'ଣ ଡିଜାଇନ୍ ହେଇଛି, ମୁଁ ଟିକିଏ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। 97,000, ବାପରେ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, ମୁଁ 97,000 ଶାଢ଼ୀ କଥା କେବେ ଶୁଣିନଥିଲି। ଯେମିତି ତଥାପି ମୁଁ ଆପଣ ଭାବୁଥିବେ ମୁଁ ସମ୍ବଲପୁର ବରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ୍ କରିକି ଜାଣିନି, ନା ମୁଁ ଜାଣିନି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି ଏଇଟା 97,000 ଶାଢ଼ୀ ମିଳୁଛି ବୋଲିକି। ଆଉ ଏଇଟା ସିଲ୍କରେ କାମ ହେଇଛି, ମାନେ ପାଟ ଶାଢ଼ୀଟା, ଆଉ କ୍ଷେତ୍ର କ'ଣ ଗୋଟେ ଲେଖା ହେଇଥିଲା ଡିଜାଇନ୍ ବିଷୟରେ ମଧ୍ୟ ସେଇଟା ଲେଖା ହେଇଥିଲା। ମୁଁ ଯେଉଁଠି ବସିଛନ୍ତି ତାଙ୍କ ଓନର୍କୁ ଥରେ ପଚାରି ନେବି। ଏହି ଶାଢ଼ୀଟା ଦେଖିବା ଆହୁରି ସୁନ୍ଦର ହେଇଛି। ଦିନକୁ ଦିନ ସମ୍ବଲପୁରୀ ଶାଢ଼ୀର ରେଟ୍ଟା ବଢ଼ିବାରେ ଚାଲିଛି, ଯେମିତିକି ଆପଣ ଜାଣିଛନ୍ତି ସାରା ଓଡ଼ିଶାରେ, ଫରେନ୍ରେ ମଧ୍ୟ ସମ୍ବଲପୁରୀ ଶାଢ଼ୀ ପ୍ରସିଦ୍ଧ ହେଇଗଲାଣି, ଲୋକେ ପିନ୍ଧୁଛନ୍ତି, ସବୁ ସେଲିବ୍ରିଟି ବଲିଉଡ଼୍ରେ ମଧ୍ୟ ପିନ୍ଧୁଛନ୍ତି, ତେଣୁକରି ଏହାର ପ୍ରାଇସ୍ଟା ବଢ଼ିବାରେ ଲାଗିଛି। ଆଉ ଶାଢ଼ୀର ସାଇନ୍ଟା ଆପଣ ଦେଖିପାରୁଥିବେ, ସବୁ ପାଟ ଶାଢ଼ୀ ଗୁଡ଼ାକ ଯେମିତି କହିଲେ ରାଇଟ୍ ସାଇଡ଼୍ରୁ ଷ୍ଟାର୍ଟ ହେଇଥିଲା, ଆଉ ସବୁଥିରେ ଅଲଗା ଅଲଗା କିଛି ଡିଜାଇନ୍ ହେଇଛି, ସବୁ ହାତବୁଣା ଡିଜାଇନ୍, ଆଉ ପ୍ଲସ୍ କିଛି ଲେଖା ମଧ୍ୟ ହେଇଛି, ଲେଖାଟା ମୁଁ କ୍ୟାମେରାରେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଏଠି ମଧ୍ୟ କିଛି ଗୋଟେ ଲେଖା ହେଇଛି, ସେ ଫାର୍ଷ୍ଟ ଯେଉଁ ଶାଢ଼ୀ ଦେଖିଲା ତାପରେ ଟିକିଏ ସେମ୍ କଲର୍ର ଡିଜାଇନ୍ ହେଇଛି, ବହୁତ କଷ୍ଟଲି ଶାଢ଼ୀ ଗୁଡ଼ାକ ଇଏ। ଏଇଠି ଗୋଟେ ହାତ ବୁଣା ମେସିନ୍ ରଖାହେଇଛି, ଯେଉଁଥିରେ କି ମାନେ ବଙ୍କେଇ ଡିଜାଇନ୍ଟା ଏମ୍ବ୍ରଏଡ଼ୋରୀ ଟାଇପ୍ର, ଏମ୍ବ୍ରଏଡ଼ୋରୀ ଆପଣ କହିପାରିବେ, ଏମ୍ବ୍ରଏଡ଼ୋରୀ କାଇଣ୍ଡ କହିପାରିବେ। ଦେଖନ୍ତୁ ଲେଖା ହେଇଥିଲା ସେଠି ହ୍ୟାଣ୍ଡଲୁମ୍ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟାଣ୍ଡଲୁମ୍ ଆଣ୍ଡ ଟେକ୍ନୋଲୋଜି ବୋଲିକି, ଏଇଟା ବରଗଡ଼ରେ ଅଛି, ଆପଣମାନେ ଶୁଣିଥିବେ IISTE ବିଷୟରେ। ତ ଏଇ ମେସିନ୍ରେ ହିଁ ଷ୍ଟୁଡ଼େଣ୍ଟ ଗୁଡ଼ାକ ବୁଣିଛନ୍ତି, କ'ଣ କେମିତି ଡିଜାଇନ୍ ବୁଣିଛନ୍ତି, ଆପଣଙ୍କୁ ତା'ର ସାମ୍ପଲ୍ ମଧ୍ୟ ସାଇଡ଼୍ରେ ରଖାହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ସମ୍ବଲପୁରୀ କ୍ଲଦେଶ ବିଷୟରେ ବହୁତ ଗୁଡ଼ାଏ ଆପଣଙ୍କୁ ଆଇଡ଼ିଆ ହେଇଯାଇଥିବ ଭିଡ଼ିଓରେ। ଯଦି ଆପଣଙ୍କୁ ଟିକିଏ ମଧ୍ୟ ଭଲ ଲାଗୁଛି ଭିଡ଼ିଓ, ଦେଖନ୍ତୁ ଲାଇକ୍ କରିବାକୁ ଜମାରୁ କଞ୍ଜୁସି କରିବେନି। ଏବେ ଦେଖନ୍ତୁ ଯେଉଁ ଷ୍ଟୁଡେଣ୍ଟ ଗୁଡ଼ାକ ବୁଣିଥିଲେ ନିଜ ହାତ ବୁଣା ସେଇ ମେସିନ୍ରେ, କେମିତି କ'ଣ ଡିଜାଇନ୍ ବୁଣିଛନ୍ତି ଟିକିଏ ଦେଖିନିଅନ୍ତୁ। ଷ୍ଟୁଡେଣ୍ଟମାନଙ୍କର ସବୁ ନାଁ ବି ଲେଖା ହେଇଛି, ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ, ଗୋଟେ କ୍ଲାପିଂ କରିଦେବେ, ନିଶ୍ଚୟ ବହୁତ ପରିଶ୍ରମ କରିଥିବେ ଏଇଟା ବୁଣିବା ପାଇଁ।
ଏଟା କାଁ ବୋଲସନ୍ ଟିକେ କହି ଦଉନ୍ ତ ଏଟା କାଁ ବୋଲସନ୍ ଏଟା ବାନ୍ଧ ବୋଲସନ୍ ବାନ୍ଧମର ପରି ବାନ୍ଧ ଏଟା ବାନ୍ଧ କଳା ଏଟା ଏନ୍ତା ବନ୍ଧା ଆସି ତାପରେ ଏନ୍ତା ଶାଢ଼ୀ ଦିଆ ଆସି ହଁ ଏଟା ବାନ୍ଧ ଶାଢ଼ୀ ତ ଜାଣୁଛେ ହଁ ହଁ ଏଟା ବି ଏଟା ବି ଏନ୍ତା ପର୍ଦା ବନ୍ଧା ଆସି ହଁ ତାପରେ ଏଟାକେ ସୂତାକେ ବାହ କରେଇକିରି ଆମର ସେ କରଟରେ ହଁ ଜାଣିଲି କରଟ ହଁ ଜାଣିଲି ତାପରେ ମଙ୍ଗାରେ ବୁଣା ଆସି ଆଚ୍ଛା ଆଉ ଗୋଟେ କଥା କହିଦଉନ୍ କେଁ କେଁ କଲର୍ ମାନେ ୟୁଜ୍ ହେସି ଏଥିରେ ଏଠି କଲର୍ ତ ଅନେକ ପ୍ରକାର ଅଛେ ଇଏ ହଉଛେ ପିଙ୍କ କଲର୍ ହଁ ମାନେ ଏଇଟା ଆମକୁ ଜାଣିବାର ଅଛି କେଁଥିରେ କଲର୍ ମାନେ କେଁଥିରେ ବନା ହେସି ନେଚୁରାଲ୍ କଲର୍ ସବୁ ଯେନ୍ତାକି ମୁଇଁ ଶୁଣିଥିଲି ସେ ଗୋଟେ ପଲ୍ସା ଫୁଲର କଲର୍ରେ ବି ଶାଢ଼ୀ ହେସି ଏଇଟା କେମିକାଲ୍ କଲର୍ ମୁଁ ଗୋଟେ ପେପର୍ରେ ପଢ଼ିଥିଲି ସେ ପଲ୍ସା ଫୁଲର ଅରେଞ୍ଜ କଲର୍ ପେପର୍ରେ ପଢ଼ିଥିଲି ହଁ ହଁ ସେଟା କେମିକାଲ୍ କଲର୍ ସବୁ ଏଇଟା ବି ନାଇଁ ଯାଏ ପରମାନେଣ୍ଟ କଲର୍ ନେଇ ଯାଏ ଏଇଟା ଗୋଟେ କାଷ୍ଟିକ ଆଉ ହାଇଡ୍ରୋ ବୋଲିକିରି ଗୋଟେ କେମିକାଲ୍ ମିଳୁଛେ ଆଉ କଲର୍ ସେ କଲର୍ ସାଙ୍ଗେ କାଷ୍ଟିକ ହାଇଡ୍ରୋ କଲର୍କେ ମିକ୍ସ କଲେ ଯାଇକି ତାର ମାନେ ଏ କଲର୍ଟା ଆସିପାରବା ଆଉ ଇଏ ଯେତେ ଧୋଇଲେ ବି ନିଛାଡ଼େ କେତେ କେତେ ପ୍ରାଇସ୍ ତକ ଶାଢ଼ୀ ଇଏ ଥିବା ଦଶ ହଜାର ଇଏ ବୋଲୁଛେ ଏଇ ଶାଢ଼ୀ ଦଶ ହଜାର ପୁରସ୍କାର ପାଇଲା ଶାଢ଼ୀ ମାନେ ଯେନ୍ତା କେନ୍ତା କରିବୁ ମୁଁ ବି ଗୋଟେ ବୁଣାକାର ଏଇଟା ହଁ ହଁ ମୁଁ ଦେଖିଲି ସେଟା ସୁଟିଂ କରିଛି ଏଇଟା ଏଇଟା ଯଦି ସେଲ୍ କଲେ କେତେ ପ୍ରାଇସ୍ ତମେ ତେରଟା ଭାଷାରେ ଅଛେ ତିରିଶ ହଜାର ତକ ମୋର ନିଜର ହାତର ବୁଣିଲାଟା ଏଇଟା ଏଇଟା ମଙ୍ଗା ଶାଲରେ ଆମର ଏଇଟା ଯେନ୍ ମିସିଂ ଅଛେ ମୋର ନିଜର ବୁଣିଲାଟା ଏଇଟା ନିଜର ବାନ୍ଧ ବି ଏଇଟା ବାନ୍ଧ ଶାଢ଼ୀଟା ଟିକେ ବେଶୀ ରେଟ୍ ପଡ଼ୁଛି ବଙ୍କେଇ ଟିକେ କମ୍ ପଡ଼ୁଛି ହଁ ବଙ୍କେଇ ବଙ୍କେଇଟା ଏଇଟା ଜାଲା ଯେମିତି ଅଛି ଏଇଟା ଦେଖନ୍ତୁ ଏଇଟା ଜାଲା ଅଛି ଏଇଟା ଏଥିରେ ବଙ୍କେଇ ହେଉଛି ଏଇଟା ଜାଲା ବୋଲୁଛନ୍ ହଁ ଏଇଟା ଜାଲା କହୁଛି ଠିକ୍ ଅଛି ଏଇଟା ତାର ମେସିନ୍ ବାଗି ସୂତାକେ ତାର ମାନେ ତଲ ଉପରେ କରୁଛି ତେଣୁ ଯେତେବେଳେ ସେ ନରି କହ ଆମର ଯେନ୍ କାଠ ସେଇଟା ସୂତା ଯାସି ହଁ ବାନ୍ଧ ନେଇ ହେଇପାରେ ଏଇ ମେସିନ୍ରେ ଏନ୍ତା ଜାଲା ହେବା ତ ଇଏ ଥିଲା ବାନ୍ଧ କଳା ଉପରେ ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ ଆଇଡ଼ିଆ ଦେଇଥିଲି ବହୁତ ପ୍ରକାର ଶାଢ଼ୀ ବି ଦେଖେଇଦେଲି ଏବେ ଚାଲନ୍ତୁ ନେକ୍ସଟ ଷ୍ଟଲକୁ ଯେଉଁଟାକି କୁର୍ତ୍ତୀ ଦେଖିବା ଦେଖନ୍ତୁ ଏଇଟା ମୁଁ କୁର୍ତ୍ତୀ ସାଇଡ଼ରେ ମୁଁ ବାରମ୍ବାର ଟ୍ରିମ୍ କରି ଚାଲିଛି ନହେଲେ ଲମ୍ବା ହେଇଯିବ ତେଣୁକରି ଆପଣ କିଛି ଭଲ ଏଡ଼ିଟିଂ ପାଇପାରିବେନି ଏଇଟା ଗୋଟେ ରଡ଼୍ ସୁଟ୍ କରିଦେଇଛି ମୋ ଭିଡ଼ିଓର ଏଇଠି ବି ଓଡ଼ିଶା ଲେଖା ହେଇଛି ଏଇଠି ଭିତରକୁ ଯିବା ଏଇଠି ମୁଁ ପୁଣି ବ୍ଲାଉଜ୍ ପିସ୍ ମଧ୍ୟ ନେବି ଆଉ କୁର୍ତ୍ତୀ ଯେଉଁ ଭଉଣୀମାନେ ଭଲ ପାଆନ୍ତି ସମ୍ବଲପୁରୀ କୁର୍ତ୍ତୀ ଯେଉଁଟାକି ବହୁତ ଟ୍ରେଣ୍ଡରେ ଅଛି ଆଜିକାଲି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୁର୍ତ୍ତୀ ଆଉ ଶାଢ଼ୀ ମଧ୍ୟ ଲାଗିଛି ସତ କହିବି ଯଦି ମୋତେ କୁର୍ତ୍ତୀ ସାଇଡ଼୍କୁ ଧ୍ୟାନ ଯାଉନି ସବୁବେଳେ ମୋ ଶାଢ଼ୀ ଉପରେ ହିଁ ମୋ ଆଖିଟା ଲାଗି ରହିଛି ଦେଖିବା ଏଇଠି ଦେଖନ୍ତୁ ଏଇଟା ଥାନ୍ ମାନେ ମିଟର ଉପରେ ଏଇଠି କପଡ଼ା ଅଛି ଏଇଟା ଶାଢ଼ୀ ନୁହଁ ଏଇଠୁ ଏଇଥିରୁ ଆପଣ କାଟିକି କୁର୍ତ୍ତୀ କୁର୍ତ୍ତା କିଛି ବି ଆପଣ ଡ୍ରେସ୍ ଅନାରକଲି କିଛି ବି ସିଲେଇ କରିପାରିବେ ତିଆରି କରିପାରିବେ ତା ସହିତ ଏଥିରୁ ନେଇକି ଆପଣ ଶାଢ଼ୀ ମଧ୍ୟ ତିଆରି କରିପାରିବେ ପାଞ୍ଚ ମିଟର ସମଥିଙ୍ଗ ଲାଗେ ଶାଢ଼ୀରେ ଆଉ ମୁଁ ଏଇଟା ରେଡ୍ କଲର୍ ଏଇ ଭାଇଙ୍କୁ ପଚାରୁଥିଲି ତ ସେ 550 ଟଙ୍କା ମିଟର ବୋଲି କହୁଛନ୍ତି ଏଇଠି ଆହୁରି କଲେକ୍ସନ୍ ଅଛି ସବୁତକ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଥିରୁ ଏଇଟା ଥାନ୍ କପଡ଼ା ତକ ଏଇଥିରୁ କାଟିକି ନେବେ ଆପଣ କ'ଣ କୌଣସି ଜିନିଷ ତିଆରି କରିପାରିବେ ଏଇଥିରେ ମୋତେ ଏଇ ଥାନ୍ରୁ ନେଇକି ଗୋଟେ ଶାଢ଼ୀ କିଣିବାର ବହୁତ ଇଚ୍ଛା ହେଉଛି ଏଇଠି ମୁଁ ବ୍ଲାଉଜ୍ ପିସ୍ ମଧ୍ୟ ବାଛି ନେଉଛି 80 cm ଏଇଟା ଆପଣଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ପଡ଼ିବ ଆଉ ତଳେ ଦେଖନ୍ତୁ କେତେ ସୁନ୍ଦର ଥାନ୍ କପଡ଼ା ସବୁ ରଖାହେଇଛି ସୁନ୍ଦର ସୁନ୍ଦର ବାନ୍ଧ କପଡ଼ା ଗୁଡ଼ାକ ଯେଉଁଟାକି ଯେମିତି କହିଥିଲି ବାନ୍ଧ ଟିକେ ଅଧିକ ରେଟ୍ ପଡ଼େ ଏଇ ପିଙ୍କ କଲର୍ର ପ୍ରିଣ୍ଟ ଆପଣମାନେ ମୋର ଗୋଟେ ସମ୍ବଲପୁରୀ କୁର୍ତ୍ତୀରେ ଦେଖିଥିବେ ଏଇଟା ଦେଖନ୍ତୁ ସମ୍ବଲପୁରୀ କୁର୍ତ୍ତୀ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇ ରହୁଛି ଆସିକି ଷ୍ଟଲ୍ରେ ନେଇକି ଯାଆନ୍ତୁ ଯଦି ଆପଣ ସମ୍ବଲପୁରୀ କୁର୍ତ୍ତୀ ଖୋଜୁଛନ୍ତି ଭଲ ଡିସ୍କାଉଣ୍ଟରେ ମିଳିଯାଉଛି ଦେଖନ୍ତୁ ମୁଁ ପଚାରୁଥିଲି ଷ୍ଟାର୍ଟିଂରୁ 1250-1275 ଏମିତି ଷ୍ଟାର୍ଟିଂ ପ୍ରାଇସ୍ ଗୁଡ଼ାକ ଅଛି ଆଉ ବହୁତ ସୁନ୍ଦର କୁର୍ତ୍ତୀ ବଢ଼ିଆ ବଢ଼ିଆ ଡିଜାଇନ୍ରେ ଅଛି ଆପଣ ଯଦି ଦୋକାନରେ କିଣିବେ ହୁଏତ ଅଧିକ ଦାମ୍ ପଡ଼ିପାରେ ଅଥବା ଆପଣ ଯେଉଁ ଅନଲାଇନ୍ ସପିଂ କରୁଛନ୍ତି ସେଇଠି ମଧ୍ୟ ଅଧିକ ଦାମ୍ ପଡ଼ିପାରେ କିନ୍ତୁ ଏଇଠି ଆପଣଙ୍କୁ ଡିସ୍କାଉଣ୍ଟରେ ମିଳିଯିବ
ପେଟିଏମ୍ ଗୁଗୁଲ୍ ପେ ସବୁ ଏଇଥିରେ ଏଇ ତାଙ୍କର ଷ୍ଟଲ୍ରେ ସବୁ ଆଭେଲେବୁଲ୍, ତ ଆପଣ ଆରାମରେ ପେ ବି କରିପାରିବେ। ଆଜିକାଲି ସମସ୍ତେ ଏଇଟା ହିଁ ଖୋଜନ୍ତି, ଯେମିତିକି ଅନଲାଇନ୍ ପେ କରିବୁ। ଦେଖନ୍ତୁ ଏଇଟା ମୁଁ ଗୋଟେ ଟିକେ କ୍ଲୋଜ୍ରୁ ଦେଖୁଛି କେତେ କ'ଣ ପ୍ରାଇସ୍ ଅଛି। ହାଇନେକ୍ ଡିଜାଇନ୍ର ଫୁଲ୍ ହାତ ଡିଜାଇନ୍ ଦେଖନ୍ତୁ, ବହୁତ ପ୍ରକାର ଡିଜାଇନ୍ ଅଛି। ଡ୍ରେସ୍ ପିସ୍ ମଧ୍ୟ ଅଛି, ଆଉ ଡ୍ରେସ୍ ପିସ୍ଟା ମଧ୍ୟ ବାନ୍ଧର ଡିଜାଇନ୍ ଗୁଡ଼ାକ ସବୁ 2000 ଷ୍ଟାର୍ଟିଂ ହୁଏ, ଆଉ ବଙ୍କେଇର ଡ୍ରେସ୍ ପିସ୍ ଗୁଡ଼ାକ ମଧ୍ୟ 1500 ଏମିତି ଷ୍ଟାର୍ଟିଂ ହୁଏ। ଶାଢ଼ୀ ମଧ୍ୟ ଟିକେ ଦେଖି ନିଅନ୍ତୁ, ଭେରାଇଟିଜ୍ ଅଫ୍ କୁର୍ତ୍ତିଜ୍ ଅଛି ଏଇ ଷ୍ଟଲ୍ରେ। ଏଇଟା ଏହାର ପାଖ ଷ୍ଟଲ୍ରେ ମଧ୍ୟ କୁର୍ତ୍ତିଜ୍ ଗୁଡ଼ାକ ଆଭେଲେବଲ୍ ଅଛି, ଯେଉଁଟାକି ମୁଁ ଷ୍ଟଲ୍କୁ ଯିବିନି। ଦେଖନ୍ତୁ ଏମିତି ବାହାରୁ ଟିକେ ହିଁ ସୁଟ୍ କରି ନେଉଛି। ବହୁତ ଗୁଡ଼ାଏ ଷ୍ଟଲ୍ ଆପଣଙ୍କୁ ବୁଲେଇ ସାରିଲେଣି, ଆଉ ଲୋକମାନେ କେମିତି ଦେଖୁଛନ୍ତି ତ ଆପଣ ଜାଣିପାରୁଥିବେ। ଏଇଥିରୁ ଆପଣ ଅନ୍ଦାଜ ଲଗେଇ ନିଅନ୍ତୁ ଯେ ସୁଟ୍ କରିବା କେତେ ମୁସ୍କିଲ ହେଉଥିବ। ଏଇଠି ଗୋଟେ ବରପାଲିର ଷ୍ଟଲ୍ ଲାଗିଛି, ବରଗଡ଼ ପାଖ ଗୋଟେ ଗାଁଟା ବରପାଲି ଜାଗାଟା, ତ ବରପାଲି ଜୋନ୍ର ଗୋଟେ ଲାଗିଛି। ଆଉ ଏଇଠି ଦେଖନ୍ତୁ ଖୁଣ୍ଟପାଲି ବୋଲି ଲେଖା ହେଇଛି। ଏଇଥିରେ ଏଇ ଜାଗାରେ ମଧ୍ୟ ବହୁତ ବୁଣାକାର ରୁହନ୍ତି, ଆଉ ସେମାନେ ତାଙ୍କର ଶାଢ଼ୀ ଷ୍ଟଲ୍ ଲଗେଇଛନ୍ତି। ବହୁତ ବଢ଼ିଆ ଭେରାଇଟି ସେ ଭିତରେ ମିଳିଯିବ। ଆଜି କିନ୍ତୁ ସମୟ ବହୁତ ହୋଇଗଲାଣି ବୋଲିକି ଏଇ ଭିତରକୁ ମୁଁ ଯାଉନି, ଏବେ ମୁଁ ବାହାରି ଯିବି ହ୍ୟାଣ୍ଡଲୁମ୍ରୁ। ମୁଁ ଭାବୁଛି ଯେ ବହୁତ ଗୁଡ଼ାଏ ଆପଣଙ୍କୁ ନଲେଜ୍ ଦେଇଦେଇଛି ସମ୍ବଲପୁରୀ ବାନ୍ଧ କଳା, ବଙ୍କେଇ କଳା, ସମ୍ବଲପୁରୀ ଶାଢ଼ୀ ବିଷୟରେ, ଆଉ ଯେଉଁ ଭିନ୍ନ ଭିନ୍ନ ରାଜ୍ୟରୁ ଆସିଛନ୍ତି ତାଙ୍କ ଷ୍ଟଲ୍ ମଧ୍ୟ ବୁଲେଇ ନେଇଛି। କିଛି କିଛି ଷ୍ଟଲ୍ ମୁଁ କଭର୍ କରିପାରିଲିନି, ଓଡ଼ିଶାର ପଶ୍ଚିମବଙ୍ଗର କିଛି କିଛି ଷ୍ଟଲ୍ କଭର୍ କରିପାରିଲିନି। ଆହୁରି ଜମ୍ମୁ କାଶ୍ମୀରର ଷ୍ଟଲ୍ ଗୁଡ଼ାକ ମଧ୍ୟ ଲାଗିବ, ଗୋଟା ଗୁଡ଼ାଏ ଷ୍ଟଲ୍ ଲାଗିନି, ଯେଉଁଟାକି ଆଉ ଗୋଟେ ପରବର୍ତ୍ତୀ ବ୍ଲଗ୍ରେ ମଧ୍ୟ ମୁଁ ଦେଖେଇବି ଆପଣଙ୍କୁ। ତ ଆଜି ପାଇଁ ଏତିକି, ଏବେ ମୁଁ ଯାଉଛି ଘରକୁ, ପୁଣି ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ୱେଟ୍ କରିବି। ଯଦି ଚ୍ୟାନେଲ୍ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ସବୁ ଭିଡ଼ିଓ ଆପଣ ଇଜିଲି ପାଇପାରିବେ, ଆଉ ଭିଡ଼ିଓ ମଧ୍ୟ ଆପଣଙ୍କ ସଜେସନ୍ରେ ଆସିବ। ତ ଆଜି ପାଇଁ ଏତିକି, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଲାଇକ୍ କରିବାକୁ ଭୁଲିବେନି।